ମୁଁ କଟକ ଭୁବନେଶ୍ୱର ବାଲେଶ୍ୱର ବ୍ରହ୍ମପୁର ମୁଁ ଯେତେବେଳେ ଯାଇଛି ମୋତେ ଯେତେବେଳେ ମୁତ ମାଣ୍ଡିବ ମୁଁ ଆଗେ ଦେଖିବି କେଉଁଠି ଲେଖା ହେଇଛି ଏଠାରେ ପରିସ୍ରା କରନ୍ତୁ ନାହିଁ। ତାମାନେ ସବୁ ସେଇଠି ମୁତନ୍ତି ବୋଲି ସେଇଟା ଲେଖିଛନ୍ତି। କନଫିଡେଣ୍ଟଲି କାନରେ ପଇତା ଦେବ ମୁତିବ ସେଠି। ଆଚ୍ଛା ତ ମୁଁ ଜାଣିଛି ଲୋକଙ୍କୁ ଯୋଉଟା ମନା କରିବ ସେଇଟା କରନ୍ତି। ଏଠାରେ ମଦ ମିଳେ ନାହିଁ ମାନେ କନଫିଡେଣ୍ଟଲି ଭାଇ ଦେଲ ଗୋଟେ ଆପଣ ଗୋଟେ ଶୁଣନ୍ତୁ ଗିଲାସ ଥରେ ପିଅନ୍ତୁ ଗୋଟେ ପେଗ ନିଅ ରଖନ୍ତୁ ନହେଲେ ଆପଣଙ୍କୁ ବାଧ୍ୟ ହୋଇ ଦଣ୍ଡ ଦିଆଯିବ। ଆପଣ ଦିନ ଯାକ ପରିଶ୍ରମ କରୁଛନ୍ତି କେମିତି ଠିଆ ହେଉଛନ୍ତି ଟିକେ ପିଇକି କାମ କରୁନାହାନ୍ତି। ଆମ ସୋସାଇଟି ବର୍ତ୍ତମାନ ଚାଲିଛି ଯଦି ତାର ମୁଖ୍ୟ ସ୍ରୋତର ପ୍ରଥମ ଜିନିଷ ହେଉଛି ମଦ। ଆପଣ ଦେଖନ୍ତୁ ମୁଁ ପଏଣ୍ଟ ୱାଇଜ କହୁଛି ମଦ ନଥିଲେ ଆଜ୍ଞା ବାହାଘର ହବ ନାହିଁ। ବର ପରା ପଇଡ଼ ଭିତରେ ମଦ ପିଉଛନ୍ତି। ପୂଜା ପାର୍ବଣ ଦୋଳ ମହୋତ୍ସବ ରେକର୍ଡ ଡ୍ୟାନ୍ସ ମେଲୋଡି ମଦ ନାହିଁ କିଛି ନାହିଁ ପୁରା ବର୍ବାଦ। ଦୁଇ ତିନି ନମ୍ବର ଇଲେକ୍ସନ ହେଇପାରିବ ନାହିଁ ମଦ ଆଉ ଭୋଟ ଦେବେ ଆପଣଙ୍କୁ। ମଦ ନାହିଁ ମାନେ ଇଲେକ୍ସନ ନାହିଁ।